ଆସନ୍ତୁ ଆଜି ଆଲୋଚନା କରିବା ଧାନ ଫସଲରେ ଦେଖାଯାଉଥିବା କିଛି ଅନିଷ୍ଟକାରୀ ରୋଗ ଓ ପୋକ ବିଷୟରେ। କମ୍ ତାପମାତ୍ରା ଏବଂ ଉଚ୍ଚ ଆର୍ଦ୍ରତା ହେତୁ ବିଳମ୍ବରେ ପାକଳ ହେଉଥିବା ଧାନ କିସମରେ ସାହାରା ରୋଗ ଏବଂ ଗଣ୍ଠି ବା କେଣ୍ଡା ମହିଷା ରୋଗ ଲାଗିଥାଏ। ଗଣ୍ଠି ବା କେଣ୍ଡା ମହିଷା ରୋଗ ଦେଖାଦେଲେ ଏହାର ନିୟନ୍ତ୍ରଣ ପାଇଁ ଏକର ପ୍ରତି 400 ଗ୍ରାମ କାର୍ବେଣ୍ଡାଜିମ୍ 50% WP କିମ୍ବା ଟେବୁକୋନାଜୋଲ 50% ସହିତ ଟ୍ରାଇଫ୍ଲୋ ଅକ୍ସିଷ୍ଟ୍ରୋବିନ୍ 25% ମିଶ୍ରଣର 80 ଗ୍ରାମ ବ୍ୟବହାର କରିପାରିବେ। ଏହା ବ୍ୟତୀତ 25 ଗ୍ରାମ ବେଲପତ୍ରରୁ ପ୍ରସ୍ତୁତ ରସ କିମ୍ବା 25 ଗ୍ରାମ ତୁଳସୀ ପତ୍ରର ରସ କିମ୍ବା 200 ଗ୍ରାମ ନିମ ପତ୍ରର ରସ 1 ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ଏହି ରୋଗର ଦମନ ହୋଇଥାଏ। ଏକର ପିଛା 200 ଲିଟର ଦ୍ରବଣ ପ୍ରସ୍ତୁତ କରି ସିଞ୍ଚନ କରନ୍ତୁ। ସାହାରା ରୋଗ ଦେଖାଯାଉଥିବା ଅଞ୍ଚଳରେ ଏହାର ଦମନ ପାଇଁ ଏକର ପ୍ରତି 400 ଗ୍ରାମ କପର ହାଇଡ୍ରୋକ୍ସାଇଡ୍ 77% କିମ୍ବା 400 ଗ୍ରାମ ଟେବୁକୋନାଜୋଲ 25% 200 ଲିଟର ପାଣିରେ ମିଶାଇ ବ୍ୟବହାର କରନ୍ତୁ। ଅଧିକ ପ୍ରାଦୁର୍ଭାବ ଦେଖାଯାଉଥିବା ଅଞ୍ଚଳରେ 7 ଦିନ ବ୍ୟବଧାନରେ ପୁଣି ଥରେ ଔଷଧ ବ୍ୟବହାର କରନ୍ତୁ। ବର୍ତ୍ତମାନ ପାଣିପାଗରେ ଗଛ ଡିଆଁ ଓ ପତ୍ର ଡିଆଁ ପୋକ ଯଥା ମାଟିଆ ଗୁଣ୍ଡି ପୋକ, ଧଳା ପିଠିଆ ଗୁଣ୍ଡି ପୋକ, ହଳଦୀ ଗୁଣ୍ଡି ପୋକ ବା ଦିବାଲି ପୋକ ଓ ଗନ୍ଧି ପୋକ ଇତ୍ୟାଦି ଲାଗିବାର ସମ୍ଭାବନା ଅଧିକ ଥାଏ। ମାଟିଆ ଗୁଣ୍ଡି ପୋକ ଓ ଗନ୍ଧି ପୋକର ପ୍ରତିକାର ବିଷୟରେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଅଛୁ। ଆସନ୍ତୁ ଆଜି ଜାଣିବା ହଳଦୀ ଗୁଣ୍ଡି ପୋକ ଓ ଧଳା ପିଠିଆ ଗୁଣ୍ଡି ପୋକ ବିଷୟରେ। ଧଳା ପିଠିଆ ଗୁଣ୍ଡି ପୋକ ଗଛର ଉପର ଆଡ଼କୁ ରୁହେ ଓ ପ୍ରାୟତଃ ପିଲ ଅବସ୍ଥାରେ ଥିବା ଫସଲକୁ ଅଧିକ ଆକ୍ରମଣ କରେ। ହଳଦୀ ଗୁଣ୍ଡି ପୋକ ବା ଦିବାଲି ପୋକ ସାଧାରଣତଃ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଅଧିକ ଦେଖାଯାଏ। ଏହା ପତ୍ରର ରସ ଶୋଷି ଧାନ ଗଛର କ୍ଷତି କରିଥାଏ। ଏହାର ଦମନ ପାଇଁ ଏକର ପିଛା 80 ମିଲିଲିଟର ଆଜାଡିରାକ୍ଟିନ 5% କିମ୍ବା 50 ମିଲିଲିଟର ଇମିଡାକ୍ରୋପିଡ 17.8% SC କିମ୍ବା 400 ଗ୍ରାମ ଏସିଫେଟ 75% SP ଏମାନଙ୍କ ମଧ୍ୟରୁ ଗୋଟିଏ ପ୍ରୟୋଗ କରନ୍ତୁ। ଏକର ପିଛା 200 ଲିଟର ଦ୍ରବଣ ପ୍ରସ୍ତୁତ କରି ସିଞ୍ଚନ କରନ୍ତୁ। ଯେଉଁ ଚାଷୀ ଭାଇମାନଙ୍କର ଶତକଡ଼ା 80% ଧାନ ପାକଳ ହୋଇଗଲାଣି ଶୀଘ୍ର ଅମଳ କରିଦିଅନ୍ତୁ। ଅମଳ ପରେ ଧାନକୁ ଭଲ ଭାବରେ ଶୁଖାଇ ସାଇତି ରଖନ୍ତୁ। ଉତ୍ପାଦର ଉତ୍ତମ ମୂଲ୍ୟ ପାଇବା ପାଇଁ ମିଶ୍ରଣ ନ କରି ପ୍ରତ୍ୟେକ ପ୍ରକାରର ଧାନକୁ ପୃଥକ ଭାବରେ ପ୍ୟାକ୍ କରନ୍ତୁ। ଧାନ ସାଇତି ରଖିଥିବା ବସ୍ତା ବା କୋଠରୀରେ ପୋକ ଦେଖାଗଲେ ଆଲୁମିନିୟମ ଫସ୍ଫାଇଡ୍ ଟାବ୍ଲେଟ୍ 1 ଟନ୍ ଧାନ ପିଛା 3 ଟାବ୍ଲେଟ୍କୁ କନାରେ ଗୁଡ଼ାଇ ରଖନ୍ତୁ। ଏହା ଉପରେ ଭଲ ଭାବରେ ତାର୍ପୋଲିନ୍କୁ ଘୋଡ଼ାଇ ରଖନ୍ତୁ ଯେପରିକି କୌଣସି ଫାଙ୍କା ଜାଗା ନ ରୁହେ। 7ରୁ 10 ଦିନ ପର୍ଯ୍ୟନ୍ତ କୋଠରୀ ବା ବସ୍ତାର ମୁହଁକୁ ଭଲ ଭାବରେ ବନ୍ଦ କରି ଦିଅନ୍ତୁ। ଲୋକ ଚଳପ୍ରଚଳ କରୁଥିବା ଜାଗାରେ ଏଭଳି ଔଷଧର ପ୍ରୟୋଗ କରନ୍ତୁ ନାହିଁ। ସର୍ବଦା ମନେ ରଖିବା ଉଚିତ ଯେ ପାଗ ପରିଷ୍କାର ଥିବା ସମୟରେ ଔଷଧ ପ୍ରୟୋଗ କରିବେ।